ଆଉ ପୁରୀ ମନ୍ଦିର ଏତେ ଚେଞ୍ଜ ହେଇଗଲାଣି ବି, ତା ପରିପାର୍ଶ୍ୱ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ବହୁତ ବଢ଼ିଆ ବି ଲାଗୁଛି। ଏଇଟା ତ ଠାକୁରଙ୍କର ମାନେ ବାହାର ପଟ, ଫ୍ରଣ୍ଟ ପଟ ହିଁ ଅଛି। ଦେଖିପାରୁଥିବେ, ବ୍ୟାରିକେଡ୍, ପୁରା ସୁରକ୍ଷିତରେ ଦର୍ଶନ ହେବ। କିନ୍ତୁ ଏତିକି ହେଉଛି, ଯଦି ଭିତରେ ସେଇ ବ୍ୟବସ୍ଥା ହେଇପାରନ୍ତା, ଦର୍ଶକମାନେ ବହୁତ ଭଗବାନଙ୍କୁ ଆରାମସେ ଦର୍ଶନ କରିପାରନ୍ତେ। ଆଉ ଭିତରେ ସେଇ ଜିନିଷଟା ମୁଁ ଏତିକି ରିକ୍ୱେଷ୍ଟ କରିବି ପ୍ରଶାସନମାନଙ୍କୁ, ଭିତରେ ସେଇ ଜିନିଷଟା ଆପଣ ଟିକେ କରନ୍ତୁ। ଯେମିତି ବାହାରେ ଆପଣ ପୁରା ବହୁତ ବଢ଼ିଆ କରିଛନ୍ତି, ସେ ଅନୁସାରେ ଭଗବାନ ଦର୍ଶନ କରିବା ପାଇଁ ଯଦି ସେତିକି ଟିକେ କରନ୍ତେ, ତ ସୁରକ୍ଷିତରେ ଆମେ ଦର୍ଶନ କରିପାରନ୍ତୁ। ଜୟ ଜଗନ୍ନାଥ, ଏତିକି କହିବି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଜୟ ଜଗନ୍ନାଥଙ୍କର ଜୟ ହେଉ, ପତିତ ପାବନଙ୍କର ଜୟ ହେଉ, ନୀଳଚକ୍ରର ଜୟ ହେଉ। ସମସ୍ତଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ। ଆଉ ମୋର ପୁରୀ ଦର୍ଶନ ଆଜି କେମିତି ଲାଗିଲା, ଭିଡ଼ିଓ ମାଧ୍ୟମରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ତ ନିହାତି କରିଦେବେ। ଆଉ କମେଣ୍ଟ ତ ମୋତେ ନିହାତି ମାଧ୍ୟମରେ କରି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚାଲନ୍ତୁ, ଗାଡ଼ି ବର୍ତ୍ତମାନ ଅଛି ମୋର ପାର୍କିଂରେ, ଆଉ ଟିକେ ଭୋଗ ଭୋଗ କିଣିଦେବା।